जय जगन्नाथ दर्शन नुआ ब्लॉग को आपण स्वागत। आज आम आसु जेजेबापा मठ को मंदिर भी आमर अच्छी बाबा अच्युतानंदकर मंदिर ये हूँ से मंदिर। हरे कृष्णा कृष्ण कृष्ण हरे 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 राम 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 हरे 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 कृष्णा कृष्ण कृष्ण हरे हरे दर्शक बंधु आपण मानक दर्शन कर जेजेबापा गुरु को चलतु आम गुरु को दर्शन करिया तापर जेजेबापा दर्शन करिया। दर्शक बंधु ये होचंदी जेजेबापा गुरु सी नहांती स्टाचू बनाई चलतु जेजेबापा दर्शन करिए। ये जेजेबापा शोइचंती कृष्ण कृष्ण हरे दर्शक बंधु एवं आपण मैंने चलतु जेजेबा को दर्शन करिया। जेजेमाता आ नहांती जेजेबा ये स्टाचू बनाई जेजेबा को दर्शन करिया। जेजेमा सी नहांती 2 वर्ष पाखापाखि हो गला तो ये स्टाचू बनाई। दर्शक बंधु आपण मैंने देखुं ये हूँ बाबा अच्युतानंदकर जो यज्ञ हुए ये हूँ यज्ञ मंडप। तो ये यज्ञ हुए देखु सब वर्ष यज्ञ हुए। दर्शक बंधु ये सब वर्ष माघ सप्तमी यज्ञ हुए बहुत भल भाव यज्ञ हुए। बहुत लोक भी आसती बहुत आड़ू बाबा माने भी आसती भजन कीर्तन रे माने माघ सप्तमी रे पूरा मंदिर पूरी उठे। दर्शक बंधु ये आज मु एका आसनी एठी मो वाइफ सहित मुझी आ वाइफ मो झील मो झील बुली बुली मंदिर कुरकुरे खाऊँ सेपटे मैडम बस। दर्शक बंधु ये जो आपण मैंने देखुं बाड़ी बगीचा जेजेबापा ये लगे सब गछ। जेजेबापा देह खराब होला परे बाड़ी बगीचा पूरा उजड़ी गलानी। जेजेबापा तो देह खराब जेजेमा भी नहांती हो गलानी वर्षे 1.5 वर्ष 2 वर्ष पाखापाखि हो गलानी। तो बाड़ी बगीचा पूरा आग भाई आना यही टाइम रे बहुत माने फूल फल पूरा परिपूर्ण थाए मंदिर किंतु धीरे धीरे डाउन हो गलानी। आम तो दूर रोचु तो से आसी पार्न आम मंदिर को मंदिर दायित्व ठीक रे नहीं होनी बेले बेले आसुच आम जेजेबापा सेवा करने सी तो रोसे कर देह खराब अच्छी तो से आम खाଇବା धरिकी आसु डेली आसी पारे सप्ताह थरे आसे ऑफ दिन ही आसे अलगा दिन रे मो सान भाई माने जी हेले धरिकी आसिकी देव पड़े।
दर्शक बंधु जेजेबापाଙ୍କର ଗୋଟେ ସ୍ପେଶାଲିଟି ଅଛି କି ଯେ ସିଏ ଯେଉଁ ବି ଗଛ ଲଗେଇଦେବେ ସେ ଗଛ କେବେ ମରିବନି। ସେ ଗଛ ନିହାତି ଗୋଟେ ଗଛରୁ 4ଟା ଗଛ ପର୍ଯ୍ୟନ୍ତ ବଢ଼ି ବଢ଼ି ତା ମାନେ ମଞ୍ଜି ପଡ଼ି ପଡ଼ି କିନ୍ତୁ ସେ ଗଛ ନଷ୍ଟ ହେବାର ନାହିଁ। ଆଉ ଗାଁରେ ଆମେ ଯେତେବେଳେ ଥିଲୁ ବି ଆମ ଗାଁ ଆକ୍ଚୁଆଲି ଏଠି ନୁହଁ, ଆମ ଗାଁ ଯେଉଁଠି ଟାଟା ଷ୍ଟିଲ୍ ହେଇଛି ସେ ଜାଗାରେ ଆମ ଗାଁ ଥିଲା। ତ ସେ ଜାଗାରେ ଆମେ ଥିଲୁ। ତ ଟାଟା ଷ୍ଟିଲ୍ ହେଲା ପରେ ଆମେ ଏଠିକି ବିସ୍ଥାପିତ ହେଇକି ଆସିଲୁ। ଆମେ ଦାନୋଜରେ ରହିଲୁ। ସେ ଜେଜେବାପା ମଠ ମନ୍ଦିର କରିକି ମାନଗୋବିନ୍ଦପୁରରେ ରହିଲେ। ଆଉ ଗାଁରେ ଥିଲାବେଳେ ବି ସେ ଆମ ବାଡ଼ିଟା ଘର ବାଡ଼ିଟା କମ୍ ସେ କମ୍ ହେବ 200-300 ମିଟର ହେବ ଆମ ଘର ବାଡ଼ିଟା ଖାଲି ଲମ୍ବାଟା, ଆଉ ଓସାରଟା 200 ମିଟର ପାଖାପାଖି। ଆଉ ବହୁତ ସବୁ ପ୍ରକାର ଆମ ବାଡ଼ିରେ ଆମ ଗାଁ ଭିତରେ ଆମ ସବୁ ପ୍ରକାର ମାନେ ଗଛପତ୍ର ମାନେ ଜେଜେବାପା ସେତେବେଳେ ଲଗାଉଥିଲେ। ଆଉ ଯେଉଁ ଗଛ ବି ଲଗେଇବେ ସେ ଗଛ ବଞ୍ଚିବ ହିଁ ବଞ୍ଚିବ। ଆମେ ଲଗେଇଲେ ମରିଯିବ ପଛେ, ଆଉ ସିଏ କିନ୍ତୁ ଲଗେଇଲେ ନିହାତି ବଞ୍ଚିବ, ଆଉ ମରିବାର କିଛି ଚାନ୍ସ ନାହିଁ। ଦେଖନ୍ତୁ ସେଇଥିପାଇଁ ସେ ଯେତିକି ବି ଗଛ ଲଗେଇଛନ୍ତି ବହୁତ କମ୍ ସମୟ ଏଇଠି ଯେଉଁମାନେ ଆଗରୁ ଥିଲେ ତାଙ୍କର ଯେତିକି ଗଛପତ୍ର ନାହିଁ ମଠରେ ମନ୍ଦିରରେ ସେତିକି ଗଛପତ୍ର ଅଛି। ବହୁତ ଗଛ ଏବେ ତ କିଛି ଗଛପତ୍ର ବହୁତ ମାନେ ଇଏ ହେଇଗଲାନି, ଉଜୁଡ଼ି ଗଲାନି। ଆଉ 2 ବର୍ଷ ତଳେ 2-3 ବର୍ଷ ତଳେ ସେ ଯେତେବେଳେ କରିପାରୁଥିଲେ ସବୁ ପ୍ରକାର ଗଛ ଥିଲା, ଏବେ ବି ଅଛି କିନ୍ତୁ ଆଉ ବହୁତ ଗଛ ବି ମରିମରା ଗଲାନି। କଦଳୀ ବହୁତ କଦଳୀ ହୁଏ କିନ୍ତୁ ଏବେ କଦଳୀ ବି ହେଉନି, ଗୋଟେ ଗୋଟେ କେଉଁଠି କେମିତି ହେଉଛି। ଚଗଲି ବ୍ଲକ୍ କରିଦେଲା, ଟିକେ ବ୍ଲକ୍ କରିଦେ ବ୍ଲକ୍। ଇଆଡ଼େ ଆଚ୍ଛା ଆଚ୍ଛା ଇଆଡ଼େ ଅନେଇବା କହୁଛି, ଇଆଡ଼େ ଅନେଇ ଟିକେ କହୁଛି। ମାମା କୁଆଡ଼େ ଗଲେ? କ'ଣ କରୁଛନ୍ତି? ଭିଡ଼ିଓ କରୁଛନ୍ତି? ହଁ ଭିଡ଼ିଓ କରୁଛନ୍ତି ତାହେଲେ ନୁଚି ନା। ମାମା ତାହେଲେ ଭିଡ଼ିଓ କରୁଛନ୍ତି ଆଉ। ହଁ ଭିଡ଼ିଓ କରୁଛନ୍ତି ଆଉ ନୁଚି ନୁଚି। ଏଇଠି ବସ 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 ବସିକି ଏଠି ଟିକେ କ'ଣ କହିଦେଲ? ଏଠି କ'ଣ କହିଦେଲ? ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଇଏ ହେଉଛି ମୋ ଛୋଟ ପରିବାର। ଆଜି ଛୁଟିବାର ଥିଲା ତ ସେଥିପାଇଁ ଆମେ ଜେଜେବାପାଙ୍କ ପାଇଁ ଖେଳ ଧରିକି ଆସିଥିଲୁ ଫ୍ୟାମିଲି ସହିତ। ଦର୍ଶକ ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଆଜି ସନ୍ଧ୍ୟା ହେଇଗଲାନି, ଘରକୁ ଯିବାକୁ ପଡ଼ିବ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମାଘ ସପ୍ତମୀ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ମାଘ ସପ୍ତମୀରେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ମାଘ ସପ୍ତମୀ ଭିଡ଼ିଓଟା ତାହେଲେ ଆପଣ ଦେଖିବେ କେମିତି କ'ଣ ହେଉଛି ମାଘ ସପ୍ତମୀ। ହଁ କେଉଁଠି ଖଣ୍ଡିଆ ହେଇଛି? ହଁ କାହାର ଖଣ୍ଡିଆ ହେଇଛି? କ'ଣ କେମିତି ଖଣ୍ଡିଆ ହେଲା? କେମିତି ପଡ଼ିଯାଇଥିଲା? କେମିତି ପଡ଼ିଯାଇଥିଲା? କେମିତି ଗଡ଼େ ଗଡ଼େ କେମିତି ପଡ଼ିଗଲା? ଗଡ଼େ କେମିତି ପଡ଼ିଗଲା? କେଉଁଠି? ପପି ଗୋଟେ ଦେଇଦେ, ତାପରେ ଭଲ ହେଇଯିବ, ପୁରା କ୍ୟୁଟ୍ ହେଇଯିବ। ଆଉ ଗୋଟେ ପ୍ଲିଜ୍ ପ୍ଲିଜ୍।